ଭିତରକନିକା ଅଭୟାରଣ୍ୟ ନିକଟରେ ପୂଜା ପାଉଛନ୍ତି ରାଜନଗରର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଡାଙ୍ଗମାଳର ମା ଜୟଦୁର୍ଗା ପୀଠ। ପାଖାପାଖି 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ମା ପୂଜା ପାଉଛନ୍ତି। ଡାଙ୍ଗମାଳରେ ମା ଜୟଦୁର୍ଗାଙ୍କ ଆବିର୍ଭାବ ସମ୍ପର୍କିତ କିମ୍ବଦନ୍ତୀ, ଲୋକକଥା ତଥା ଇତିହାସ ସାମଗ୍ରିକ ଭାବେ ରହସ୍ୟ, ରୋମାଞ୍ଚ, ଅଲୌକିକତା ତଥା ଆଧ୍ୟାତ୍ମିକତାର ସମାହାର। 300 ବର୍ଷ ପୂର୍ବେ ସେତେବେଳେ ଭିତରକନିକା ଜଙ୍ଗଲର ସେତେବେଳେ କନିକା ଜମିଦାରୀ ଅଣ୍ଡରରେ ଆସୁଥିଲା। କନିକା ରାଜା ଭିତରକନିକା ଜଙ୍ଗଲର ସୁରକ୍ଷା ଦାୟିତ୍ୱ ସେତେବେଳେ ନେଇଥିଲେ। ସେତେବେଳର ତତ୍କାଳୀନ ବନ ତତ୍ତ୍ୱାବଧାରକ ନୀଳମଣି ମହାନ୍ତି ଯେତେବେଳେ ସେ ଭିତରକନିକା ଜଙ୍ଗଲରେ ନିଜର ଡ୍ୟୁଟି କରୁଥିଲେ ବା ଜଙ୍ଗଲ ସୁରକ୍ଷା ଦେଉଥିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ଏକ ଭଙ୍ଗା ନୌକା ସେଠି ପଡ଼ିଛି ଏବଂ ସେଥିରେ କିଛି ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଅଛି। ତାପରେ ସେ ସ୍ଥାନୀୟ ଲୋକମାନଙ୍କୁ ସେ ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସେ ଭଙ୍ଗା ଡଙ୍ଗାରୁ ମା ଜୟଦୁର୍ଗାଙ୍କ ପ୍ରତିମୂର୍ତ୍ତି ତା ସହିତ ଅନ୍ୟ ପାର୍ଶ୍ୱଦେବୀ ମୂର୍ତ୍ତି ସେସବୁ ଉଦ୍ଧାର କରିଥିଲେ ଏବଂ ତାକୁ ଆଣି ନିୟରେଷ୍ଟ ଡାଙ୍ଗମାଳଠାରେ ସେ ସେଠାକୁ ସ୍ଥାପନ କରିଥିଲେ। ଯଦିଓ ଲୋକକଥା ଅନୁସାରେ ଶୁଣାଯାଏ ଯେ ବନ ତତ୍ତ୍ୱାବଧାରକ ନୀଳମଣି ମହାନ୍ତିକୁ ଜଣାଯାଏ ବା ସେ ଜାଣନ୍ତି ଯେ ଜଙ୍ଗଲରେ ଏକ ଦିବ୍ୟ ଆଲୋକ ଗତି କରୁଛି ଏବଂ ସେ ଯେତେବେଳେ ସେ ଦିବ୍ୟ ଆଲୋକକୁ ସନ୍ଧାନ କରିବାକୁ ଯାଆନ୍ତି ଏବଂ କ'ଣ ସେ ଜିନିଷ ଦେଖିବାକୁ ଯାଆନ୍ତି, ସେତେବେଳେ ଜଙ୍ଗଲ ଭିତରେ ତାଙ୍କୁ ଏକ ଦିବ୍ୟ ନାରୀଙ୍କର ଦର୍ଶନ ହୁଏ, ଯିଏ ତାଙ୍କୁ କୁହନ୍ତି ଯେ ତୁମେ ମୋତେ ବାଙ୍କୁଆଳ ନେଇଚାଲ, ଡାଙ୍ଗମାଳ ପାଖରେ ଥିବା ଗୋଟେ ଗାଁ ବାଙ୍କୁଆଳ, ସେଠିକି ନେଇଯାଅ, ମୁଁ ସେଇଠି ରହିବି। ଏବଂ ପରବର୍ତ୍ତୀ ସମୟରେ ସେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସେ ଭଙ୍ଗା ଡଙ୍ଗାରେ ଥିବା ମା ଜୟଦୁର୍ଗାଙ୍କ ମୂର୍ତ୍ତି ତା ସହିତ ଅନ୍ୟ ପାର୍ଶ୍ୱଦେବୀଙ୍କ ମୂର୍ତ୍ତି ସବୁ ଆଣନ୍ତି ଏବଂ ଆଣି ଡାଙ୍ଗମାଳଠାରେ ତାକୁ ସ୍ଥାପନ କରନ୍ତି। ସେ ଭଙ୍ଗା ଡଙ୍ଗାରୁ ସେ ଉଦ୍ଧାର କରନ୍ତି ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି, ନାଗନାରାୟଣ ମୂର୍ତ୍ତି, ମହାଦେବ ଏବଂ ଏକ ବୁଦ୍ଧ ମୂର୍ତ୍ତି। ଯଦି ସେଦିନର ସେ ଲୋକକଥାକୁ ବିଶ୍ୱାସ କରାଯାଏ, ତେବେ ଏହା ଏକ ଅଲୌକିକ ତଥା ଆଧ୍ୟାତ୍ମିକତାର ରହସ୍ୟ ପରି ମନେ ହୁଏ। କିନ୍ତୁ ଏଠି ପ୍ରଶ୍ନ ଉଠେ ଯେ ଏତେ ଦୁର୍ଗମ ଘଞ୍ଚ ଜଙ୍ଗଲ ନଦୀନାଳ ଘେରା ଏ ଅଗମ୍ୟ ଦୁର୍ଗମ ଅଞ୍ଚଳରେ 300 ବର୍ଷ ପୂର୍ବେ ଏ ଡଙ୍ଗାରେ ଏତେ ବଡ଼ ବଡ଼ ମୁଗୁନି ପଥର ମୂର୍ତ୍ତି ସବୁ ନେଉଥିଲା କିଏ, କେଉଁଠିକୁ ନେଉଥିଲା ଏବଂ କାହିଁକି ଏ ଭିତରକନିକା ଜଙ୍ଗଲରେ ସେଗୁଡ଼ି ସବୁ ରହିଯାଇଥିଲା? ଏସବୁର ପ୍ରଶ୍ନ ମନରେ ଉଙ୍କି ମାରେ ଯେ ଏହା ପଛରେ ରହସ୍ୟ କ'ଣ, ଇତିହାସ କ'ଣ? କନିକା ଇତିହାସ ଉପରେ ଲିଖିତ ପୁସ୍ତକ ଭଞ୍ଜକନିକା ତଥା ଓଡ଼ିଶା ଇତିହାସ ତଥା ବିଭିନ୍ନ ନ୍ୟୁଜ୍ ଆର୍ଟିକଲକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେତେବେଳେ ଓଡ଼ିଶାର ଏକ ପ୍ରସିଦ୍ଧ ନୌବାଣିଜ୍ୟ ପରମ୍ପରା ଥିଲା। ଓଡ଼ିଶାର ବଣିକମାନେ ବିଭିନ୍ନ ଜିନିଷ ଓଡ଼ିଶାରୁ ନେଇ ମାଲେସିଆ, ଇଣ୍ଡୋନେସିଆ, ଶ୍ରୀଲଙ୍କା, ମରିସସ୍ ଆଦି ଦେଶରେ ବିକ୍ରି କରୁଥିଲେ ଏବଂ ସେଠି ମଧ୍ୟ ବିଭିନ୍ନ ଜିନିଷ ଆଣି ସେମାନେ ଓଡ଼ିଶାକୁ ନେଇକି ଆସୁଥିଲେ, ଯେଉଁଥିପାଇଁ ଆଜି ମଧ୍ୟ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ସେଗୁଡ଼ିକୁ ମନେ ପକାଉ। ସେ ଦିନର ଯେଉଁ ନୌବାଣିଜ୍ୟ ପରମ୍ପରା ଥିଲା ତାର ଆମେ ସ୍ମୃତିଚାରଣ ଏବେ ମଧ୍ୟ କରୁ। ସେତେବେଳର ବାଲି ଦ୍ୱୀପ ବା ବର୍ତ୍ତମାନର ଇଣ୍ଡୋନେସିଆ ହେଉ କିମ୍ବା ସେତେବେଳର ମଳୟ ଦେଶ ବା ଆଜିର ମାଲେସିଆ ହେଉ କିମ୍ବା ସେତେବେଳର ସିଂହଳ ଦ୍ୱୀପ ବା ଶ୍ରୀଲଙ୍କା ହେଉ କିମ୍ବା ମରିସସ୍, ଏସବୁ ସନାତନ ହିନ୍ଦୁ ଦେଶ ଥିଲା। ସେ ଲୋକମାନେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିଲେ, ପାଳନ କରୁଥିଲେ। ପରବର୍ତ୍ତୀ ସମୟରେ ଯଦିଓ ସେଠି ବୁଦ୍ଧଙ୍କର ଧର୍ମ ସେତେବେଳେ ପ୍ରଚାର ହୋଇଥିଲା, ବହୁଳ ମାତ୍ରାରେ ପ୍ରଚାରିତ ତଥା ପ୍ରସାରିତ ହୋଇଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ ମାଲେସିଆ, ଇଣ୍ଡୋନେସିଆ ଏସବୁ ମୁସଲିମକୁ କନଭର୍ଟ ହୋଇଛି ଏବଂ ମୁସଲିମ ଧର୍ମ ହୋଇଛି, ଯଦି ଏବେ ମଧ୍ୟ ଶ୍ରୀଲଙ୍କା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଛି। ତେଣୁ ସେସବୁ ଦେଶକୁ ଓଡ଼ିଶାରୁ ବା ପ୍ରାଚୀନ କଳିଙ୍ଗ ଯେଉଁ ଥିଲା, ଓଡ଼ିଶାର ନାମ କଳିଙ୍ଗରୁ ସେତେବେଳେ ବିଭିନ୍ନ ପଥରରେ ନିର୍ମିତ ମୂର୍ତ୍ତି ଗୁଡ଼ିକ ସବୁ ହିନ୍ଦୁ ଧର୍ମର ଦେବାଦେବୀ, ବୌଦ୍ଧ ଧର୍ମର ବିଭିନ୍ନ ମୂର୍ତ୍ତି ସବୁ ଓଡ଼ିଶାରୁ ସବୁ ଯାଉଥିଲା। ଇଣ୍ଡୋନେସିଆର ମୁଦ୍ରାରେ ଏବେ ମଧ୍ୟ ହିନ୍ଦୁ ଗଣେଶଙ୍କ ମୂର୍ତ୍ତି ଏବେ ମଧ୍ୟ ଅଛି। ଏବେ ମଧ୍ୟ ମାଲେସିଆ ତଥା ଇଣ୍ଡୋନେସିଆରେ ମହାଭାରତ, ରାମାୟଣ ଏବେ ମଧ୍ୟ କନସର୍ଟ ହେଉଛି, ସେଠାରେ ସେସବୁ ପାଳନ ହେଉଛି। ଯଦିଓ ସେମାନଙ୍କର ଧର୍ମ ସେମାନେ ପରିବର୍ତ୍ତନ କରିଛନ୍ତି, ମୁସଲିମ ଦେଶ ହୋଇଛି, ତେଣୁ ଏବେ ମଧ୍ୟ ସେମାନଙ୍କର ସଂସ୍କୃତି ଏବେ ମଧ୍ୟ ମାଲେସିଆରେ ତଥା ଇଣ୍ଡୋନେସିଆରେ ହିନ୍ଦୁ ସଂସ୍କୃତି ଦେଖିବାକୁ ମିଳେ। ସେତେବେଳେ ଓଡ଼ିଶାର ପୁରୁଣା ରାଜଧାନୀ ଥିଲା ସେତେବେଳେ ଯଯାତିନଗର ବା ଆଜିର ଯାଜପୁରରେ ସେତେବେଳେ ପଥରର ବିଭିନ୍ନ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଉଥିଲା। ଏବେ ମଧ୍ୟ ଯାଜପୁରରେ ପଥରର ସୁନ୍ଦର ମୂର୍ତ୍ତି ତିଆରି ହେଉଛି। ଯାଜପୁରରେ ଯେଉଁ ସୁନ୍ଦର ହିନ୍ଦୁ ଦେବାଦେବୀ ହେଉ କିମ୍ବା ବୌଦ୍ଧ ଧର୍ମର ବିଭିନ୍ନ ମୂର୍ତ୍ତି ତିଆରି ହେଉଥିଲା, ଯେହେତୁ ଯାଜପୁରରେ ବୌଦ୍ଧ ଧର୍ମର ବହୁଳ ଭାବେ ପ୍ରସାର ହୋଇଥିଲା, ତାର ଏବେ ସେଦିନର ସଭ୍ୟତାର ଇତିହାସର ନମୁନା ଅଂଶ ଏବେ ମଧ୍ୟ ଦେଖିବାକୁ ମିଳେ। ଉଦୟଗିରି ହେଉ, ଲଳିତଗିରି ହେଉ, ରତ୍ନଗିରି ହେଉ, ଏବେ ମଧ୍ୟ ବୌଦ୍ଧ ଧର୍ମର ସମସ୍ତ ପ୍ରାଚୀନ ଅଂଶ ବିଶେଷ ଏବେ ମଧ୍ୟ ସେଠି ଦେଖିବାକୁ ମିଳେ।
କିଛି ଇତିହାସକାରଙ୍କ ମତରେ ଯାଜପୁରରେ ନିର୍ମିତ ଏହି ହିନ୍ଦୁ ତଥା ବୌଦ୍ଧ ଧର୍ମର ମୂର୍ତ୍ତିଗୁଡ଼ିକୁ କୌଣସି ବଣିକ ଯାଜପୁରର ନିୟରେଷ୍ଟ ଥିବା ଓଡ଼ିଶାର ପ୍ରାଚୀନତମ ବନ୍ଦର ଚାନ୍ଦବାଲି ମାଧ୍ୟମରେ ସେଗୁଡ଼ିକୁ ସେ ମାଲେସିଆ, ଇଣ୍ଡୋନେସିଆ ହେଉ କିମ୍ବା ଶ୍ରୀଲଙ୍କା, ମରିସସ୍କୁ ସେ ନେଉଥିଲେ। ଯେହେତୁ ଚାନ୍ଦବାଲିରୁ ମାଲେସିଆ କିମ୍ବା ଇଣ୍ଡୋନେସିଆ ଯିବାକୁ ହେଲେ ଭିତରକନିକା ଦେଇ ମୁହାଣ ଦେଇ ସମୁଦ୍ର ମଧ୍ୟରେ ଯିବାକୁ ପଡ଼େ। ତେଣୁ ଭିତରକନିକା ଯାଉଥିବା ସମୟରେ ହୁଏତ ଭିତରକନିକା ନିକଟରେ କୌଣସି ବାତ୍ୟା କିମ୍ବା ଝଡ଼ ବାତ୍ୟାର ସମ୍ମୁଖୀନ ହୋଇଛି, ଫଳରେ ଏ ବୋଟ୍ଟି ଆକ୍ସିଡେଣ୍ଟ ହୋଇ ଭିତରକନିକାର ଜଙ୍ଗଲରେ ଆସି ଲାଗିଛି। ଏବଂ ପରବର୍ତ୍ତୀ ସମୟରେ ତଥାକଥିତ ବନ ତତ୍ତ୍ୱାବଧାରକ ନୀଳମଣି ମହାନ୍ତିଙ୍କ ଦ୍ୱାରା ଏହିସବୁ ମୂର୍ତ୍ତି ସବୁ ଭିତରକନିକା ଜଙ୍ଗଲରୁ ସବୁ ସେ ସଂଗ୍ରହ କରିଛନ୍ତି ବା ଉଦ୍ଧାର କରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସେ ମନ୍ଦିର ମୂର୍ତ୍ତି ଗୁଡ଼ିକୁ ଆଣି ଡାଙ୍ଗମାଳର ନିୟରେଷ୍ଟ ଥିବା ବାଙ୍କୁଆଳଠାରେ ସେ ମୂର୍ତ୍ତି ସବୁ ସ୍ଥାପନ କରିଛନ୍ତି ଏବଂ ସେଇଠୁ ମା ଜୟଦୁର୍ଗାଙ୍କର ବାଙ୍କୁଆଳରେ ସ୍ଥାପନ ହୋଇଛି ଏବଂ ସେହି ଦିନଠାରୁ ସ୍ଥାନୀୟ ଲୋକମାନେ ସେଠି ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରିଛନ୍ତି। ମା ଜୟଦୁର୍ଗାଙ୍କ ମନ୍ଦିରରେ ଯେଉଁ ସବୁ ମୂର୍ତ୍ତି ଦେଖାଯାଏ ସେହି ଅବିକଳ ସେହି ମୂର୍ତ୍ତି ଏବେ ମଧ୍ୟ ଲଳିତଗିରି, ଉଦୟଗିରି ଥିବା ଯେଉଁ ମ୍ୟୁଜିୟମ୍ ଅଛି ନ୍ୟାସନାଲ୍ ମ୍ୟୁଜିୟମ୍ରେ ସେ ଅବିକଳ ସେହି ମୂର୍ତ୍ତି ଏବେ ମଧ୍ୟ ସେଠି ଦେଖିବାକୁ ମିଳେ। ତାର ଏବଂ ଏଥିସହିତ ରିଘାଗଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଠି ମଧ୍ୟ ଅନନ୍ତ ବାସୁଦେବଙ୍କ ମୂର୍ତ୍ତି ଯେଉଁଠି ଜୟଦୁର୍ଗାଙ୍କ ମନ୍ଦିରରେ ଅଛି ତାହା ମଧ୍ୟ ସେଠି ଦେଖିବାକୁ ମିଳେ। ଯଦିଓ ଜୟଦୁର୍ଗା ମନ୍ଦିରକୁ କନିକା ରାଜା ନିଜେ ପ୍ରତିଷ୍ଠା କରିନଥିଲେ, କିନ୍ତୁ ଜୟଦୁର୍ଗା ମନ୍ଦିରର ସମସ୍ତ ପୂଜା ବ୍ୟବସ୍ଥା ପାଇଁ ଯେଉଁ ସବୁ ବ୍ୟବସ୍ଥା ସବୁ କନିକା ରାଜା ନିଜେ ହିଁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୂଜା କମିଟି, ସ୍ଥାନୀୟ ପୂଜା କମିଟି ଏଗୁଡ଼ିକ ପରିଚାଳନା କରୁଅଛି। ସେତେବେଳର ମାଟିଘର ଏବେ ଏକ ସୁଦୃଶ ମନ୍ଦିରରେ ରୂପାନ୍ତରିତ ହୋଇଛି। ମାଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ତଥା ଯାଜପୁରରୁ ବହୁତ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ଏହା ସହିତ ଭିତରକନିକା ଆସୁଥିବା ବିଭିନ୍ନ ଦେଶୀ ବିଦେଶର ପର୍ଯ୍ୟଟକମାନେ ମଧ୍ୟ ସମୟରେ ଜୟଦୁର୍ଗାଙ୍କ ଦର୍ଶନ ପାଇଁ ଆସନ୍ତି। ସେମାନେ ଏ ଦୁର୍ଗମ ଅଞ୍ଚଳରେ ଏତେ ବଡ଼ ବଡ଼ ମୁଗୁନି ପଥରର ମୂର୍ତ୍ତି ସବୁ ଦେଖି ନିଶ୍ଚିତ ଆଶ୍ଚର୍ଯ୍ୟଚକିତ ହୁଅନ୍ତି ଯେ ଏ ଅଞ୍ଚଳରେ କିପରି ଏସବୁ ମୂର୍ତ୍ତି ଆସି ଏଠି ସ୍ଥାପନ ହୋଇଛି। ଆସ୍ଥା, ବିଶ୍ୱାସ କୌଣସି ପ୍ରାମାଣିକତା ସିଦ୍ଧାନ୍ତଠାରୁ ବହୁ ଉର୍ଦ୍ଧ୍ୱରେ। ଡାଙ୍ଗମାଳର ଆରାଧ୍ୟ ଦେବୀ ମା ଜୟଦୁର୍ଗା ଭକ୍ତମାନଙ୍କୁ ଅଭୟ ଆଶୀର୍ବାଦ ଦେବାକୁ ଏଠାରେ ଅଲୌକିକ ଆବିର୍ଭାବ ହୋଇଛି କହିଲେ ଭୁଲ ହେବ ନାହିଁ। ମା ଜୟଦୁର୍ଗାଙ୍କ ଆବିର୍ଭାବ ସମ୍ପର୍କରେ ଏ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।